ଘଣ୍ଟିଆପଲ୍ଲୀ ଗ୍ରାମରେ ଘରେ ପଶି ଆକ୍ରମଣକୁ ନେଇ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହେଲେ ଯୁବକ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଘଣ୍ଟିଆପଲ୍ଲୀ ଗ୍ରାମରେ ଘର ପଶି ଜଣେ ଯୁବକ ଏବଂ ତାଙ୍କ ମାଆଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଏସ୍ଡିପିଓଙ୍କର ଦ୍ୱାରସ୍ଥ ହୋଇଛି। ଶନିବାର ଦିନ ପ୍ରାୟ ଗୋଟାଏ ସମୟରେ ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜ୍ଞା, ନାଁ ଟିକେ କହିବେ? କାର୍ତ୍ତିକ ସ୍ୱାଇଁ। ଘର? ଘଣ୍ଟିଆପଲ୍ଲୀ। ଆଜ୍ଞା, କୁଆଡ଼େ ଆସିଥିଲେ? ଆସିଥିଲେ ମୁଁ ମାଗପଡ଼ା, ମାଗପଡ଼ା ଆମର ଥାନା। ଆମ ଘରେ ପଶିକି ମୋତେ ମାଇଲେ। ତାପରେ ଫାଷ୍ଟ କ'ଣ ହେଇଥିଲା? ଘରେ କାହିଁ ପଶି ମାଇଲେ? କିଏ ମାଇଲେ? ସିଏ ଆମର ଯେଉଁ ଦାଦା, ଆମର ଘରେ ସାଇରେ ଦାଦା ପୁଅ 2 ଜଣ। ଜଣଙ୍କ ନାଁ ହେଉଛି ଅଭିମନ୍ୟୁ ସ୍ୱାଇଁ, ଆଉ ଜଣଙ୍କ ନାଁ ଚିଣ୍ଟୁଆ ସ୍ୱାଇଁ, ଆଉ ଜଣଙ୍କ ନାଁ, ତା ବାପା ନାଁ ହେଉଛି ରମେଶ ସ୍ୱାଇଁ ଆଉ ତା ମା ନାଁ ମାଳତୀ ସ୍ୱାଇଁ। ସିଏ ସେ ଗୋଟେ ଦିନ, ଗୁରୁବାର ଦିନ, ତା ପଛ ଦିନ ମାନେ ଗୁରୁବାର ହେଲେ କୁହନ୍ତୁ, 23 କୁହନ୍ତୁ। ହଁ। 21 ତାରିଖ ଡେଟ୍ରେ ମୋର ଆମର ଘର ଯେଉଁ ଘର ବାଡ଼ି ଦିଶରେ ଆମର ଭଦ୍ରଲୋକ ବି ବସିଥିଲେ, ଉପସ୍ଥିତିରେ ସେ କହିଥିଲେ, ଯେଉଁ କାର୍ତ୍ତିକ ମାସ ହେବ ନିଜ ନିଜ ଘର ଭାଙ୍ଗିଦେବ, ଭାଙ୍ଗିଲା ପରେ ତାପରେ ଆମେ ଅମିନ ଆସିକି ସେ ଜାଗାଟା ସ୍ଥଳ କରି ତାପରେ ଆମେ ସେଟାକୁ ବାଣ୍ଟକୁଣ୍ଟ କରିବା। ସେ ଯେହେତୁ ଆମ ଘରଟାକୁ ଆମେ ଭାଙ୍ଗିଦେଲୁ, ସିଏ ତାଙ୍କ ଘର ଭାଙ୍ଗିଲେ ନାହିଁ। ସେ କହିଲେ, ଆମେ ଭାଙ୍ଗିବୁନୁ, ତୁମେ କ'ଣ କରିବା କଥା, କେଉଁଠୁ ବାଣ୍ଟିବ, କ'ଣ କରିବ, ସେ କଥା କହିଲେ। କହିଲା ଫଳରେ ସେଠୁ ମୋ ଘରଟା ଆଗରେ ଯେଉଁ ଚାଳିଆଟି ଥିଲା, ମୁଁ ସେଠୁ କିଛି ମାଟି ନେଇ ମୋ ଗଛ ମୂଳେ ଦେଉଥିଲି। ଦେଲା ଫଳେ ମୋତେ ଆସି କହିଲା ଚିଣ୍ଟୁଆ ସ୍ୱାଇଁ, ସେ ମାଟି କାହିଁ ନେଉଛି? ହଁ, ମୋତେ 2 ଧକ୍କା ପକେଇ ତଳକୁ ପକେଇକି ମୋତେ ମାଇଲା। ସେଇଦିନ ମାଇଲା ଫଳରେ ମୋ ମା' ଯେମିତି ପ୍ରତିବାଦ କଲା, ମୋ ମାଆକୁ ବି 2 ବିତା ପକେଇଲା ସେ। ସେତିକିରେ ଆମେ ସେଠୁ ପଳେଇ ଆସିଲୁ, ପଳେଇ ଆସିଲୁ। ଆମେ ଆଉ କିଛି କହିଲୁନି। ମୁଣ୍ଡ ସେଦିନ ଫୁଣ୍ଡ କଥା କେମିତି ଗଲା। ଫାଟିଲା? ତାପରେ ତା 2 ଦିନ ପରେ, ତା 2 ଦିନ ପରେ ତାପରେ ସିଏ, ମୁଁ ସେଇ କଥାଟା କହିଲି, ଆଉ ମୋତେ ମୋର ଦୋଷ କିଛି ନାହିଁ, ମାଟି ପୁଳା ନାଗି ମୋତେ ମାଇଲ। ଆଉ ତାପରେ ତାର ସିଏ ବି ମୋତେ ସୁଧିଲା। ସୁଧା ସୁଧି ହେଲା ଭିତରେ ସେ କହିଲା, ମୋ ଭାଇ ଅଛି ପାରାଦ୍ୱୀପରେ, ଆଉ ଗୋଟିଏ ଘଣ୍ଟେ ରୁକିଯା, ତୋ ଘରେ ପଶିକି ତୋତେ ମାରିବି। ତାପରେ? ହଁ, ତାପରେ ଗୋଟିଏ ଘଣ୍ଟା ବିତିଗଲା। 3ଟା ବେଳେ ମୋତେ ଆସିକି ମୋ ଘରେ ପଶିକି, ମୋ ବନ୍ଧୁ ବି ଅଛନ୍ତି, ହଁ, ସେ ପଶିକି ମୋତେ ମୋ ଝରକା କବାଟ ବାଡ଼େଇ ଆସିଲେ। ଯେତେବେଳେ ମୁଁ ଘର ଭିତରେ ବସିଥିଲି, ବାହାରକୁ ଯେମିତି ପଳେଇ ଆସିଲି, ତାପରେ ମୋତେ ସେଇଠୁ ରକ୍ତାକ୍ତ କରିକି ମାରିକି, 4 ଜଣ ମାରିକି ଆମେ ଅଚେତ ହୋଇ ପଡ଼ିଲୁ। ଯେତେବେଳେ କିଏ କୁରାଢ଼ୀ, ଶାବୁଳ, କଟୁରୀ ଏଭଳିଆ ଅବସ୍ଥାରେ ନେଇକି ମୋତେ ଆମ 2 ଜଣ ମା ପୁଅକୁ ହାଣି ଏଭଳିଆ କରି ସେ ଥାନାକୁ ଯାଇଥିଲେ? ହଁ, ଥାନାକୁ ମୁଁ ଯାଇଥିଲି। ଥାନାକୁ ଯାଇକି ଫାଷ୍ଟ ଗଲି, ବୋଉର ମୋର ଗଲୁ, ତା ମେଡ଼ିକାଲ ଗଲୁ। ସେ ସର୍ଟିଂ କରେ, ତାପରେ ରିପୋର୍ଟ ଦେଲେ, ତାପରେ ଏଫଆଇଆର୍ ମୁଁ ଥାନାରେ ଦେଲି। ହଁ, ଥାନାରେ ଦେଲା ପରେ ସେ ତାପରେ ମୁଁ ପିସିଆର୍ରେ ପଳେଇଲି, ଯେଉଁ ଏଠିକି ଆମ୍ବୁଲାନ୍ସରେ କଟକ ପଳେଇଲି। କଟକରେ ଆସିଲା ପରେ ଏବେ ମୁଁ ଦରକାର ହେଉଥିଲା ଫଟୋକପି, ଯେଉଁଟା ଆମେ ଦେଇଥିଲି।